ଆରେ ଭାଇ କୁଆଡେ ଯାଉଛୁ? ଏ ଦୋକାନକୁ ଯାଇଥିଲି ଘରୁ ଯାଉଛି ବା। ଆରେ କଣ ଖାଉଛୁ ତୁ? କୁରକୁରେ ଖାଉଛି ବା, ଖାଇବୁ ନଉନୁ। ଆଚ୍ଛା ୟାକୁ ମଣିଷ ଖାଆନ୍ତି? ମୁଁ ତ ୟାକୁ ଛୁଏନି। ମୁଁ ତ ଡେଲି ପିଜ୍ଜା ବର୍ଗର ରୋଲ ଏସବୁ ଖାଏ। ଏଗୁলা ଖାଇଲେ ପେଟ ଫୁଲିବ, ଗ୍ୟାସ ହବ, ଯାବତୀୟ ରୋଗ ହବ। ତୁ ୟାକୁ ଫୋପାଡ଼ିଲେ କୁକୁର ବି ଛୁଇଁବେନି। ତୁ ୟାକୁ ଫୋପାଡ, ମଣିଷ ଖାଆନ୍ତି ଏଗୁলা। ଛେ। ଠିକ କଥା ତ, ସେ ଟିଭିରେ ବି ଆର ଆଡଭର୍ଟାଇଜ ଦଉଛି। ଦେଖ ଖାଇଲେ ଭୋକ ନାଡିକି ମରିଯାଉଛି। ଛେ ଆଜିଠୁ ଆଉ କୁରକୁରେ ଖାଇବନି। ଏତେ ଖରାପ ଜିନିଷ ଫୋପାଡ଼ି ଦେଲେ କୁକୁର ବି ଖାଇବେନି କହୁଛି। ଛେ ବିସ୍କୁଟ ଟା ଅଛି ପକେଟରେ ଖାଇଦବ। ସେ ଏତେ କଥା କହିଲା, ତାକୁ ଦିଟା ନଦେଲେ ହବ। ନେ ବିସ୍କୁଟ ଖାଇବୁ। फिर वही बात आ जाएगी, तो गरीब हो ना आदमी, यो साला अपनी